एवरीवन वेलकम टू मानस एजुकेशनल अपडेट्स। जिला ग्राम्य उन्नयन संस्था कोरापुट तरफ एक नोटिफिकेशन जारी होती। तो कौन अच्छे नोटिफिकेशन चलतु आपण मानक पढ़ी शुणाऊँ। एप्लिकेशन इन द प्रेस्क्राइब्ड फॉर्मेट अवेलेबल ऑन द वेबसाइट www.koraput.nice.in and www.drdakoraput.org are invited for the eligible candidate for engagement in 32 posts of Gram Rozgar Sevak GRS on purely contractual basis in different Gram Panchayats of Koraput district under MGNREGS in the consolidated monthly recommendation of RES 7,000 বা 7,000 only. The application should reach to be project director DRDA Koraput on or before 11/12/2021 by 5:30 PM sharp by registered post বা speed post only. Application received at last date or on any other mode shall be liable for rejection. ଦେଖନ୍ତୁ ଆପଣମାନଙ୍କର 32ଟି ପୋଷ୍ଟ ବାହାରିଛି କେଉଁଥିରେ ନା ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆପଣମାନଙ୍କୁ କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କୁ ପୋଷ୍ଟିଂ କରାଯିବ। ତ ଏଇଟା ଟୋଟାଲ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର। ତ ଆପଣ ଜାଣିପାରୁଥିବେ ଏଇଠି ଗ୍ରାମ ରୋଜଗାର ସେବକ 30ଟି ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ଦେଖିଦେବା। ଭ୍ୟାକେନ୍ସି ଜେନେରାଲ୍ ଆପଣମାନଙ୍କର 2ଟା ପୋଷ୍ଟ, ଓମେନ୍ ସେ 2ଟା ମନ୍ତ୍ରୀ, ST ଆପଣମାନଙ୍କର 28ଟି ପୋଷ୍ଟ 13ଟି ଓମେନ୍ଙ୍କ ପାଇଁ, ଆଉ SC ଆପଣମାନଙ୍କର 2ଟି ପୋଷ୍ଟ ଓମେନ୍, ଟୋଟାଲ୍ 32ଟି ପୋଷ୍ଟ 17ଟି ଓମେନ୍ଙ୍କ ପାଇଁ। ତ ଆପଣ ଦେଖନ୍ତୁ ଏଇଠି କ'ଣ ରହିଛି ନା ଇଲିଜିବଲ୍ ରହିଛି। ଏଜ୍ କ'ଣ ରହିଛି? ଦ applicant shall not be below 18 years and shall not exceed 40 years age on the first day of the month during which the requirement process calling for application statistics 1/11/2021। ଦେଖନ୍ତୁ ଆପଣମାନଙ୍କର 18ରୁ ଯେଉଁମାନେ 40 ବର୍ଷ ମଧ୍ୟରେ ହୋଇଥିବେ ତ ସେମାନେ ପକାଇ ପାରିବେ। ଯେଉଁ ଏଜ୍ରେ ଆପଣମାନେ 18ରୁ 40 ବର୍ଷ ହୋଇଥିବ ସେଇମାନେ ପକାଇ ପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। ଦ ମିନିମମ୍ କ୍ୱାଲିଫିକେସନ୍ ଅଫ୍ ଦ କ୍ୟାଣ୍ଡିଡେଟ୍ 10+2। ଦେଖନ୍ତୁ ଆପଣମାନଙ୍କର 10+2 ପାସ୍ ଆପଣମାନଙ୍କର କ'ଣ କରିଥିଲେ ନା ଓଡ଼ିଆ ଲାଙ୍ଗୁଏଜ୍ ଇନ୍ କମ୍ପ୍ୟୁଟର। ଜିରୋ ଲେବୁଲ୍ ଆଣ୍ଡ ୟୁଜ୍ ଓଡ଼ିଆ ଲାଙ୍ଗୁଏଜ୍ ଇନ୍ କମ୍ପ୍ୟୁଟର। କମ୍ପ୍ୟୁଟର proficiency is only qualifying in nature and shall not count for determining the order of merit। ଆପଣମାନେ ଦେଖନ୍ତୁ ଆପଣମାନେ କ'ଣ କରିଥିବା ଦରକାର ନା +2 10+2 ପାସ୍ ହେଇଥିବା ଦରକାର CHSE ଓଡ଼ିଶା ବୋର୍ଡ଼ ଅଣ୍ଡରରେ। ଆଉ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ଶିଖିଥିବା ଆପଣମାନେ ଦରକାର। ତ ତାପରେ ଦେଖନ୍ତୁ ବିରେ କ'ଣ କହିଛି ନା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ 10+2 for the purpose of equivalency higher secondary +2 examination conducted by the institute declaration equivalent by the CHSE ଓଡ଼ିଶା shall be considered। ତ ଆପଣମାନେ କ'ଣ କରିଦେବା 10+2 ପଢ଼ିଥିବା ଦରକାର। ଯେଉଁଟା କହୁଛି ଦ କ୍ୟାଣ୍ଡିଡେଟ୍ ହେଭିଂ କ୍ୱାଲିଫାଇଂ କମ୍ପ୍ୟୁଟର ପ୍ରିଫରେନ୍ସି ଲାଇକ୍ PGDCA କରିବା ଦରକାର କମ୍ପ୍ୟୁଟରରେ, BCA କରିଥିବା ଦରକାର, ନହେଲେ MCA କରିଥିବା ଦରକାର, ନହେଲେ MSc କରୁଥିବା ଦରକାର କେଉଁଥିରେ ନା ଆପଣମାନଙ୍କର କମ୍ପ୍ୟୁଟରରେ। ତ କ୍ୟାଣ୍ଡିଡେଟ୍ ସବମିଟିଂ କମ୍ପ୍ୟୁଟର proficiency certificate for organization other than government recognized institute university shall not be considered। ତ ଆପଣମାନେ ଦେଖନ୍ତୁ କ'ଣ କରିବେ। ଆପଣମାନେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ ସେଇଟା କ'ଣ ହେଇଥିବା ଦରକାର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ର ହେଇଥିବା ଦରକାର। ତାପରେ କହୁଛି ତ କ୍ୟାଣ୍ଡିଡେଟ୍ ଅଫ୍ ସଚ୍ PGDCA କ୍ୱାଲିଫାଏଡ୍ candidates applying for the post of GRS whose PGDCA certificate is obtained before completion of graduation should not be considered। ସେ କହୁଛି the candidate of such PGDCA qualified candidates applying for the post of GRS whose PGDCA certificate is obtained before completion of graduation should not be considered। ଦେଖନ୍ତୁ ଆପଣ ଗ୍ରାଜୁଏସନ୍ ପାସ୍ ହେଲା ପୂର୍ବରୁ ଯଦି PGDCA କରିଥିବେ ତାହେଲେ ଆପଣମାନଙ୍କର ସେ ସାର୍ଟିଫିକେଟ୍ କନସିଡର୍ ହେବ ନାହିଁ। ତାପରେ କହିଛି କ'ଣ ଦ କ୍ୟାଣ୍ଡିଡେଟ୍ ସୁଡ୍ ବି ଏ ରେସିଡେଣ୍ଟ ଅଫ୍ ଦ କୋରାପୁଟ ଡିଷ୍ଟ୍ରିକ୍ଟ। ତ ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟର ବାସିନ୍ଦା ହୋଇଥିବା ଦରକାର ଆପଣମାନଙ୍କୁ। ତାପରେ କ'ଣ କହିଛି ଦେଖନ୍ତୁ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ ସେଲ୍ ବି ଷ୍ଟ୍ରିକ୍ଟଲି ଅନ୍ ଦ ବେସିସ୍ ଅଫ୍ ମାର୍କ ଅବଟେନ୍ 10+2 ମାର୍କ ସିକ୍ୟୁର୍ ଇନ୍ 4th ଅପସନ୍ ସେଲ୍ ନଟ୍ ବି ଇନକ୍ଲୁଡେଡ୍। ଦେଖନ୍ତୁ ଆପଣ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ 10 ଆଉ +2 ମାର୍କ ବେସିସ୍ରେ ଆପଣମାନେ କ'ଣ ହେଇଥିବା ଦରକାର ନା କୋରାପୁଟ ଡିଷ୍ଟ୍ରିକ୍ଟର
ଓ ବାସିନ୍ଦା ହୋଇଥିବା ଦରକାର। ତ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ନିଲ୍ ଅଛି, କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ତ ଆପଣମାନେ କ'ଣ କରିପାରିବେ ନା ପକାଇ ପାରିବେ ଫର୍ମଟିକୁ ଯାଇକି। ଯଦି ଆପଣମାନେ କ'ଣ କରିବେ ଅଫଲାଇନ୍ରେ ପକାଇବେ, ଅନଲାଇନ୍ରେ ଏଥିରେ ନାହିଁ, ସ୍ପିଡ଼ି ପୋଷ୍ଟ କରିବେ, ନହେଲେ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇବେ। ତ ଯଦି ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।